ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସବୁଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ନୂଆ ନୂଆ ପ୍ରସଙ୍ଗରେ ଆମେ ଶିକ୍ଷା ଲାଭ କରୁଛୁ, ପ୍ରଭୁଙ୍କ ବାକ୍ୟ ଆମେ ଧ୍ୟାନ କରୁଛୁ। ଏହା ଆମ ପାଇଁ ଅତି ଆଶୀର୍ବାଦ ଆଉ ଅନୁଗ୍ରହର ବିଷୟ ଅଟେ ଯେ ସ୍ୱର୍ଗର ପରମେଶ୍ୱର ପ୍ରତିଦିନ ତାହାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଉତ୍ସାହିତ କରୁଅଛନ୍ତି, ସେ ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ସେ କଥା ହୋଇଅଛନ୍ତି। ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହେଉ। ସବୁଦିନ ଭଳି ଆଜି ମଧ୍ୟ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା ସେହି ପ୍ରସଙ୍ଗର ଶୀର୍ଷକ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଉପବାସ କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଉପବାସ କରିଥିଲେ, ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ସେ ଉପବାସ କରିଥିଲେ, ସେ ଉପବାସ କରିବାର ଚାରିଟି କାରଣ ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ଭିତରେ ରଖିବା ପାଇଁ ଚାହେଁ। ଆପଣମାନେ ଯେ ଏହି ପ୍ରସଙ୍ଗରେ ଆପଣମାନଙ୍କର ଧାରଣା ନାହିଁ, ଏହି ପ୍ରସଙ୍ଗରେ ଯେ ଆପଣମାନେ ବାକ୍ୟ ଶୁଣିନାହାନ୍ତି, ଜାଣିନାହାନ୍ତି, ସେଥିପାଇଁ ମୁଁ ଏହି ଭିଡ଼ିଓ ପ୍ରସ୍ତୁତ କରୁନାହିଁ, ଏହି ପ୍ରସଙ୍ଗଟି ମୁଁ ପ୍ରସ୍ତୁତ କରୁନାହିଁ। ଆପଣମାନେ ଏହି ପ୍ରସଙ୍ଗରେ ସୁନିଶ୍ଚିତ ଅଟନ୍ତି, ଆପଣମାନଙ୍କର ସେହି ସରଳ ମନ, ଆପଣମାନଙ୍କର ସେହି ଶୁଦ୍ଧ ହୃଦୟକୁ ପୁନର୍ବାର ଉତ୍ତେଜିତ କରିବା ପାଇଁ, ଆପଣମାନଙ୍କୁ ସ୍ମରଣରେ ଆଣିଦେବା ପାଇଁ, ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି ଉତ୍ସାହିତ କରିବା ପାଇଁ ଏହି ପ୍ରସଙ୍ଗଟି ମୁଁ ପ୍ରସ୍ତୁତ କରୁଛି। ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉପବାସ କାହିଁକି ଆବଶ୍ୟକ ପଡ଼ିଲା, ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା। ଆମେ ସମସ୍ତେ ଜାଣୁ ଯେ ଜୁନସ୍ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖାଯାଏ ଯେ ନିନିବିର ଲୋକମାନେ ଉପବାସ କଲେ। କାହିଁକି ଉପବାସ କଲେ? କାରଣ ନିନିବି ସଦାପ୍ରଭୁଙ୍କ ଦୃଷ୍ଟିରେ ଏକ ଦୁଷ୍ଟ ନଗର ଥିଲା, ପାପରେ ପରିପୂର୍ଣ୍ଣ ନଗର ଥିଲା। ଆଉ ନିନିବିର ଲୋକମାନେ ଉପବାସ କରି ସେମାନେ କ୍ରନ୍ଦନ କରି ମନ ପରିବର୍ତ୍ତନ କରି ପାପକୁ ଛାଡ଼ି ପ୍ରଭୁଙ୍କ ନିକଟରେ ଫେରିଆସିଲେ। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପାପ କରିନଥିଲେ, ତାହାଙ୍କଠାରେ ପାପର ଲେଶ ମଧ୍ୟ ନଥିଲା, ଏହା ସାଧୁ ପାଉଲ ଲେଖନ୍ତି। ଯଦି ଆମେ ମଶାଙ୍କୁ ଦେଖୁ, ସିନୟ ପର୍ବତରେ ମଶା ଯେତେବେଳେ ପ୍ରଭୁଙ୍କଠାରୁ ଦୋଷ ଆଜ୍ଞା ଆଣିବା ପାଇଁ ଗଲେ, ସେହି ସମୟରେ ସେ 40 ଦିନ 40 ରାତ୍ରି ଉପବାସ କରିଥିଲେ, ଆଉ ଜଳ ମଧ୍ୟ ସେ ପାନ କରିନଥିଲେ। ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କଥା ହେବା, ତାହାଙ୍କର ଉପବାସ ବିଷୟରେ କଥା ହେବା, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ ଉପବାସ ଦ୍ୱାରା ସେ ମାନବ ସମାଜକୁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେ କ'ଣ କହିବା ପାଇଁ ଚାହାନ୍ତି। ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପବାସର ଆବଶ୍ୟକ କାହିଁକି ପଡ଼ିଲା, ମୁଁ 4ଟି କାରଣ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରୁ ସିଧାସଳଖ ଆମେ ପାଠ କରୁ କରୁ ଆଜିର ପ୍ରସଙ୍ଗରେ ଆମେ ଆଗକୁ ବଢ଼ୁଥିବା। ମୋ ସହିତ ଆପଣମାନେ ମାଥ୍ୟୁ ଲିଖିତ ସୁସମାଚାର 4 ଅଧ୍ୟାୟକୁ ଆସିବେ। ମାଥ୍ୟୁ ଲିଖିତ ସୁସମାଚାର 4 ଅଧ୍ୟାୟରୁ ଗୋଟିଏ ଅଂଶ ପଢ଼ୁ ପଢ଼ୁ ଆମେ ଆଗକୁ ବଢ଼ିବା। 1 ଆଉ 2 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ସେତେବେଳେ ଯୀଶୁ ସୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ, 2 ପଦ, ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଦିତ ହେଲେ। ଏହି କଥାକୁ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦିନେ ନୁହେଁ, 2 ଦିନ ନୁହେଁ, କିମ୍ବା ସପ୍ତାହ ନୁହେଁ, 2 ସପ୍ତାହ ନୁହେଁ, ସେ 40 ଦିନ 40 ରାତ୍ରି ସେ ଉପବାସ କରିଥିଲେ। ଆମେ ଏହି ସ୍ଥାନରେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷୁଦିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେବଳ ପରମେଶ୍ୱର ନଥିଲେ, ପରମେଶ୍ୱର ସମ୍ପୂର୍ଣ୍ଣ ସେ ପରମେଶ୍ୱର ଥିଲେ, ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ମଧ୍ୟ ଥିଲେ। 100% ପରମେଶ୍ୱର ଥିଲେ
এবং 100% সে মনুষ্য লে। যদি আমি এই বাক্য প্রতি ধ্যান দেব, প্রিয় ভাই ভী মানে পরমেশ্বর কেবে ভোক লাগে না। এই স্থান লেখা যায় যে প্রভু যীশু খ্রিস্ট শেষরে ক্ষুদিত হলে। কে ক্ষুদিত হুম? জনে মনুষ্য ক্ষুদিত হুম। আভু যীশু খ্রিস্ট এই স্থানরে সে পরমেশ্বর ভাবরে সে উপবাস করে নথিলে, সে মনুষ্য ভাবরে উপবাস করে। প্রভু যীশু খ্রিস্ট স্বয়ং পরমেশ্বর লে। সে চারিদিন মড়াকে উঠাইলে, পানি উপরে সে চালিলে, অনেক ভূত মানুষ ছড়াইলে, কারণ সে স্বয়ং পরমেশ্বর লে। আমি এই স্থান দেখুছু যে প্রভু যীশু খ্রিস্ট শেষরে সে ক্ষুদিত হলে, কাহিঁকি সম্পূর্ণ ভাবরে সে মনুষ্য লে। আদি সে উপবাস করছেন, পরমেশ্বর ভাবরে সে উপবাস করু না, কাহিঁকি পরমেশ্বর ভোক লাগে না, পরমেশ্বর সে শোষ লাগে না, কিংবা পরমেশ্বর বাপ্তিস্মর আবশ্যক না। মাত্র প্রভু যীশু খ্রিস্ট মানব রূপ ধারণ করে আসলে পরমেশ্বর উপবাসর আবশ্যক না, বাপ্তিস্মর মধ্যে আবশ্যক না, যেহেতু সে মনুষ্য ভাবরে আসলে মানব রূপ ধারণ করে আসলে মনুষ্য ভাবরে উপবাস কলে। যদি আপন মানে সেই মাথি পুস্তক 11 অধ্যায়কু আসবে, মাথি পুস্তক 11 অধ্যায় মু আপন মানক নিমন্তে 29 পদ এবং 30 পদ পড়িবা পাই চাই, সরি 28 আর 29 পদ পড়িবা পাই চাই। লেখা যায়, হে পরিশ্রান্ত ও ভারগ্রস্ত লোক সমস্তে মো নিকটকু আস, মু তুমমানকু বিশ্রাম দেবি। 29 পদ আমি ধ্যান সহিত শুনিবা, মোহর জুয়ালি আপনা আপনা উপরে খেন, পুনি মো নিকটরু শিখ, কারণ মু মৃত্যুশীল ও নম্রচিত, আর তুমি মানে আপনা আপনা আত্মারে বিশ্রাম পাইব। প্রভু যীশু খ্রিস্ট এই স্থানে অতি গুরুত্বপূর্ণ কথা সে কহছেন 29 পদরে, যে মো নিকটরু শিখ। প্রভুঙ্ক নামর গৌরব হো। আমি যে পরমেশ্বরঙ্ক সেবা করেছো, সে কেবল কহিবা পাই আসিনথিলে। এ দুনিয়ারে যেতে সব গুরু মানে আসলে, মহাপুরুষ মানে আসলে, শিক্ষক মানে আসলে, সেমানে কেবল এমিতি কর সেমিতি কর বলি কহিবা পাই আসলে, শিখাইবা পাই আসলে। মাত্র আম্ভমানক প্রভু যীশু খ্রিস্ট সে কেবল শিক্ষা দেবা পাই আসিনথিলে, সে করিকিনা দেখাইবা পাই আসিথিলে। সেতিপাই সে কাহিকি উপবাস কলে। প্রথম বিশ্রামে দেখুছো যে আম্ভমানকর আদর্শ হেবা নিমন্তে, আম্ভমানকর গুরু গুরু যাহা করি নাহান্তি শিষ্য মানে তাহা করিবা উচিত নুহে। প্রিয় ভাই ভনি মানে আমি এহা জানি রাখিবা যে আম জীবনর কেন্দ্র প্রভু যীশু খ্রিস্ট অটন্তি, আমর গুরু আমর আদর্শ সে অটন্তি। আর আমর আদর্শ হেবা নিমন্তে মনুষ্য ভাবরে প্রথমরে আমি দেখুছু যে সে উপবাস করিতিলে, উপবাস করিতিলে। দ্বিতীয় বিষয় মু আপন মানক নিকটরে রাখিবা পাই চাহে, সেই মাথিউ লিখিত সুসমাচার 4 অধ্যায়কু আসিবে, 4 অধ্যায় 3 আর 4 পদ মু আপন মানক নিমন্তে পড়িবা পাই চাহে। লেখা যায়, আউ পরীক্ষক, পরীক্ষক বলি কহিলে শয়তান, আউ পরীক্ষক তাহাঙ্ক নিকটকু আসি কহিলা, তুমে যেবে ঈশ্বরঙ্ক পুত্র তেবে এই পথর গুড়াক রটি হেবা পাই আজ্ঞা দিও। 4 পদরে, কিন্তু যীশু উত্তর দেলে, লেখা আছে মনুষ্য কেবল রটিরে বঞ্চিব না, মাত্র ঈশ্বরঙ্ক মুখরু নির্গত প্রত্যেক বাক্যরে বঞ্চিব। প্রভুঙ্ক নামর স্তুতি হেউ। প্রিয় ভাই ভনি মানে প্রভু যীশু খ্রিস্ট কাহিঁকি সে উপবাস করুছন্তি? এদন উদ্যানরে যেতেবেলে হবা আদমঙ্ক নিকটরে শয়তান সর্প রূপরে আসুছে, আর সেমানকু কহুছি যে খাইবা বিষয়ে হি সেমানকু কহুছি, যে শয়তান হবা ও আদমঙ্কু এই খাদ্যর প্রলোভনরে পরাজয় করেছিলা, সেই শয়তানকু প্রভু যীশু খ্রিস্ট পরাজয় করিবা পাই। যে শয়তান হবা ও আদমঙ্কু খাইবার লোভরে পকাই সে প্রভুঙ্কঠারু দূরকু করে দেইছিলা, অর্থাৎ শয়তান হবা ও আদমঙ্কু সে কোন করেছিলা, পরাজয় করেছিলা, সেই শয়তানকু সে বাক্য দেই আও তাহাঙ্কর সমর্পণর জীবন সহিত পবিত্র আত্মাঙ্ক দ্বারা চালিত হই সেই শয়তান উপরে জয়লাভ করিবা পাই। অর্থাৎ
ଏହି ଉପବାସ ଦ୍ୱାରା ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଉପବାସ କଲେ ଯେ ତୁମେ କୌଣସି ପରିସ୍ଥିତିରେ ଥିଲେ ମଧ୍ୟ ତୁମେ ପ୍ରଭୁଙ୍କର ବାକ୍ୟ ମାନିପାରିବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତ୍ରି ଉପବାସ ଥିଲେ, ସେ କିଛି ଭୋଜନ କଲେ ନାହିଁ। ଜଣେ 40 ଦିନ ଭୋକରେ ଥିବା ବ୍ୟକ୍ତି ଏତେ ଯେ ହାଲିଆ ଲାଗେ, ଏତେ ଦୁର୍ବଳ ଲାଗେ, ଏହିପରି ପରିସ୍ଥିତିରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କର ବାକ୍ୟ ପ୍ରତି ସେ ମନୋଯୋଗୀ ଅଟନ୍ତି। ବାକ୍ୟକୁ ହୃଦୟର ମୁଖ୍ୟ ସ୍ଥାନରେ ସେ ରଖୁଛନ୍ତି, ବାକ୍ୟକୁ ନିଜ ଜୀବନର କେନ୍ଦ୍ର ଭାବରେ ସେ ରଖୁଛନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ସେ ପ୍ରାଧାନ୍ୟ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ସେ ଉପବାସ କଲେ ଯେ ତୁମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁଙ୍କର ବାକ୍ୟ ମାନିବାକୁ ପଡ଼ିବ, ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ନିଜ ଜୀବନକୁ ଅତିବାହିତ କରିବା ପାଇଁ ପଡ଼ିବ। ଏହି କଥା ଘୋଷଣା କରିବା ପାଇଁ, ଏହା ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପବାସ କରିଥିଲେ। ହବା କୌଣସି ଭୋକରେ ନଥିଲେ, ସେ 40 ଦିନ 40 ରାତ୍ରି ଉପବାସ କରି ସେ ଭୋକରେ ନଥିଲେ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ 40 ଦିନ 40 ରାତ୍ରି ସେ ଉପବାସ କରି ଶେଷରେ କ୍ଷୁଦିତ ଅବସ୍ଥାରେ ସୈତାନ ତାଙ୍କୁ କହୁଛି, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତୁମେ ଏଇ ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ, ଅର୍ଥାତ୍ ଏଇ ପଥରକୁ ରୋଟି କରି ତୁମେ ଭୋଜନ କର। ସେ କରିପାରିଥାନ୍ତେ, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ 5ଟି ରୋଟି 2ଟି ମାଛକୁ 5000 ଲୋକଙ୍କୁ ଖୁଆଇଥିଲେ, ସେ କି ସେହି ରୋଟି ସେ କରିପାରିନଥାନ୍ତେ? ସେ କି ଭୋଜନ କରିପାରିନଥାନ୍ତେ? ନିଶ୍ଚିତ ଭାବରେ କରିଥାନ୍ତେ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ନିମନ୍ତେ ନିଜର ରାଜ୍ୟ ସ୍ଥାପନ କରିବା ପାଇଁ, ନିଜ ପେଟ ପାଇଁ, ନିଜର ମର୍ଯ୍ୟାଦା ସମ୍ମାନ ପାଇଁ ସେହି ଜଗତକୁ ଆସିନଥିଲେ। ସେ ଅନ୍ୟମାନଙ୍କ ପ୍ରତି ଧ୍ୟାନ ଦେବା ପାଇଁ, ଅନ୍ୟମାନଙ୍କ ସେବା କରିବା ପାଇଁ, ଅନେକଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବା ପାଇଁ ଏ ପୃଥିବୀକୁ ଆସିଥିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହା ଆମେ ମନେ ରଖିବା। ଦ୍ୱିତୀୟରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପବାସ ଦ୍ୱାରା ଏହା ସେ ଘୋଷଣା କରନ୍ତି ଯେ ତୁମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁଙ୍କ ବାକ୍ୟ ମାନିପାରିବ, କାହିଁକି ମୁଁ ସେ ବାକ୍ୟକୁ ମାନିଛି, ସେ ବାକ୍ୟର ଅନୁସରଣ କରିଛି। ଆପଣମାନଙ୍କୁ ମୁଁ ତୃତୀୟ ବିଷୟ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଉପବାସ କରିଥିଲେ। ତୃତୀୟ ବିଷୟ ଆପଣମାନେ ମୋ ସହିତ ଦେଖିପାରିବେ ସେହି ମାଥିଲ ଗୀତ ସୁସମାଚାର 4:10 ଲେଖାଯାଏ, ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ସୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଲେଖାଯାଏ, ଯଦି ଆପଣମାନେ ସେହି 7 ପଦ ପଢ଼ିବେ, ଯୀଶୁ ତାହାକୁ କହିଲେ, ସୈତାନକୁ କହିଲେ, କେତେବେଳେ କହିଲେ, ଜିରୁସଲ ମନ୍ଦିରରେ ଠିଆ କରି ସୈତାନ କହୁଛି, ତୁମେ ଏଠିରୁ ଡେଇଁ ପଡ଼, ବାକ୍ୟରେ ଲେଖା ଅଛି, ସ୍ୱର୍ଗର ଦୂତମାନେ ତୁମକୁ ତଳି ଧରିବେ। ଏହା ସେ ଗୀତ ସଂହିତା 91 ଗୀତର ବାକ୍ୟକୁ ସେ କଟ୍ କରୁଛି, କହୁଛି, ମାତ୍ର ବାକ୍ୟ ଦେଖାଇ କହିଲା ବେଳେ, ବାକ୍ୟ ଦେଖାଇ ଭ୍ରାନ୍ତ କରିବି ବୋଲି ସୈତାନ ଚେଷ୍ଟା କଲାବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି 7 ପଦରେ, ଯୀଶୁ ତାହାକୁ କହିଲେ, ଆହୁରି ଲେଖା ଅଛି। ଆଜି ଅନେକ ଲୋକ ଲେଖା ଥିବା ବିଷୟକୁ ଦେଖି ଭ୍ରାନ୍ତ ହେଇଗଲେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅଲେଖ ନୁହନ୍ତି, କେବଳ ସେ ଲେଖା ଥିବା ପ୍ରଭୁ ନୁହନ୍ତି, ସେ ଆହୁରି ଲେଖା ଥିବା ପରମେଶ୍ୱର ଅଟନ୍ତି। ଆଜି ଅନେକ ଲୋକ ଲେଖାକୁ ଦେଖନ୍ତି, ଲେଖା ଦାଉଦଙ୍କ ବିଷୟରେ ତ ଲେଖା ଅଛି, ସେ ତ ଅନେକ ସ୍ତ୍ରୀ ରଖିଥିଲେ, ସଲମନଙ୍କ ବିଷୟରେ ଲେଖା ଅଛି, ସେ ତ ଅନେକ ସ୍ତ୍ରୀ ରଖିଥିଲେ, ସେ ତ ରାଜା ହେଲେ ମଧ୍ୟ ପାପ କଲେ, ଆଦମ ତ ପରମେଶ୍ୱରଙ୍କ ସାଦୃଶ୍ୟର ସୃଷ୍ଟି ହେଇଥିଲେ, ମାତ୍ର ସେ ପାପ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଦାଉଦଙ୍କୁ ଦେଖି ଚାଲିବାର ନାହିଁ, ଆମକୁ ଆଦମଙ୍କୁ ଦେଖି ଚାଲିବାର ନାହିଁ, ଆମେ ନୋହଙ୍କୁ ଦେଖି ଚାଲିବାର ନାହିଁ, ଆମେ ସାମସନଙ୍କୁ ଦେଖି ଚାଲିବାର ନାହିଁ, ଆମେ ଯୀଶୁଙ୍କୁ ଦେଖି ଆମେ ଚାଲିବାର ଆବଶ୍ୟକ ରହିଛି। ଆଉ ଯୀଶୁ ହେଉଛନ୍ତି ଆମର ବିଶ୍ୱାସର ନେତା, ସେ ଆମର ସିଦ୍ଧିଦାତା ପରମେଶ୍ୱର ଅଟନ୍ତି, ଆମେ ତାହାଙ୍କୁ ଦେଖି ଆମେ ତାହାଙ୍କର ପଦଚିହ୍ନ ଦେଇଯିବା। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଏହି ଉପବାସ ଦ୍ୱାରା ସେ ତୃତୀୟ ବିଷୟ ସେ କହିବା ପାଇଁ ଚାହାନ୍ତି ଯେ ତୁମ୍ଭେ ଲେଖା ଥିବା ବିଶ୍ୱାସୀ ହେଲେ ହେବ ନାହିଁ। ଆହୁରି ଲେଖା ଥିବା ବିଶ୍ୱାସୀ ହେବାର ଅଛି, ଆହୁରି ଲେଖା ଥିବା ବ୍ୟକ୍ତି ତୁମେ ହେବାର ଆବଶ୍ୟକ ରହିଛି। ଏହା କହିବା ପାଇଁ ସେ ଉପବାସ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ,
ମୁଁ ଆପଣମାନଙ୍କୁ ଶେଷ କଥା କହିବା ପାଇଁ ଚାହେଁ। ଶେଷ କଥା ଯଦି ଆପଣମାନେ ସେହି 4:11 ଦେଖିବେ, ଏଥିରେ ସୈତାନ ତାହାଙ୍କୁ ଛାଡ଼ି ଚାଲିଗଲା। କାହାକୁ ଛାଡ଼ି ଚାଲିଗଲା? ଯୀଶୁଙ୍କୁ ଛାଡ଼ି ଚାଲିଗଲା। ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ଯଦି 17 ପଢ଼ିବେ, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପରମେଶ୍ୱର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଉପବାସ ଦ୍ୱାରା ସେ ମାନବ ସମାଜକୁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ସେବକମାନଙ୍କୁ ସେ ଏହା କହିବା ପାଇଁ ଚାହାନ୍ତି ଯେ ଜଣେ ସେବା କାର୍ଯ୍ୟକୁ ଯିବା ପୂର୍ବରୁ, ସେବା କାର୍ଯ୍ୟରେ ଆଗକୁ ବଢ଼ୁଥିବା ସମୟରେ ଜଣେ ସେବକ, ଜଣେ ପ୍ରଚାରକ, ଜଣେ ଶିକ୍ଷକର ଯେ କେତେ ସମର୍ପଣର ଜୀବନ ଆବଶ୍ୟକ, ଉପବାସର ଆବଶ୍ୟକ, ନିଜକୁ ନିଜ ଜୀବନକୁ ପରିତ୍ୟାଗ କରିବାର ଆବଶ୍ୟକ, ଏହା ସେ କହିବା ପାଇଁ ଉପବାସ କଲେ। ଲେଖାଯାଏ ଯେ ଉପବାସ ସହିତ, ପ୍ରାର୍ଥନା ସହିତ ସେ କ'ଣ କରୁଛନ୍ତି? ସୈତାନକୁ ସେ ପରାଜୟ କରୁଛନ୍ତି, ତାଙ୍କୁ ଛାଡ଼ି ଚାଲିଯାଉଛି ସୈତାନ। ତାପରେ ସେ ସେବା କାର୍ଯ୍ୟ ଆରମ୍ଭ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେବା କାର୍ଯ୍ୟ କରୁଥିବା ସମୟରେ ସୈତାନ ହେଇପାରେ ଆମ ଜୀବନରେ ଅନେକ ପ୍ରତିବନ୍ଧକ ଆଣିପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସୈତାନ ଯଦି ପରୀକ୍ଷା କଲା, ଆମକୁ ମଧ୍ୟ ସେ ପରୀକ୍ଷା କରିବ, ଆମକୁ ଅନେକ ଷଡ଼ଯନ୍ତ୍ର ଗୁଡ଼ିକ କରିବ। ମାତ୍ର ଆମେ ପରମେଶ୍ୱରଙ୍କ ବାକ୍ୟରେ ଆମେ ଠିଆ ହେବାର ଆବଶ୍ୟକ ରହିଛି। ଆମେ ସୈତାନକୁ ଏକ ଏକ କରି କହିବାର ଅଛି, ତାହାକୁ ଆମେ ଜବାବ ଦେବାର ଅଛି ଯେ ଆହୁରି ଲେଖା ଅଛି, ସୈତାନ ତୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୃଷରେ ହରେଇଛନ୍ତି। ଏହି ପ୍ରକାର ଜବାବ ତାକୁ ଦେବାର ଆବଶ୍ୟକ ରହିଛି। ଏବଂ ଯେତେବେଳେ ସୈତାନ ପରାଜୟ ହେବ, ଆମର ସେବା କାର୍ଯ୍ୟରେ ଆମେ ସଫଳ ହେବା, ଏହା କହିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପବାସ କରିଥିଲେ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।